ମହାଶିବରାତ୍ରି ଧ୍ୟାନ ଏବଂ ଉତ୍ସବର ରାତ୍ରି ଯିଏ ଯେମିତି ଚାଲି ଯାଇଛନ୍ତି ସାଗରିକା ଯାଉ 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 ପଡି ଯାଇଛି ପଛେ ପଛେ ଗୋଡେଇଛନ୍ତି ପ୍ରଭୁ ପ୍ରେମ ଭିକ୍ଷା ମାଗିଛନ୍ତି କାକୁତି ମିନତି ହେଲା ପରେ ସାଗରିକା ସେଇଠି ଡାକିଲା କହିଲା ହେ ଗୋସେଇ ଆପଣ କିଏ କାହିଁକି ମୋ ପଛରେ ଗୋଡେଇଛନ୍ତି ମୁଁ ପରା ସୂର୍ଯ୍ୟ ନା ପ୍ରମାଣ କଣ ଅଛି ନିଜର ଯେତେବେଳେ ସାମାନ୍ୟ ରୂପ ଦେଖେଇ ଦିଅନ୍ତି ହାତ ଯୋଡି ଦେଲା ସାଗରିକା କହିଲା ଆପଣ ଦେବତା ମୁଁ ଜଣେ ମାନବୀ ମାନବୀ ସହିତ ଦେବତା ମାନଙ୍କର ପ୍ରେମ ହେଇପାରେ ନା ଯଦି ଆପଣ ମତେ ପ୍ରେମ କରିବେ ଯଦି ଆପଣ ମୋ ଠାରୁ ପ୍ରେମ ନେବେ ସତ୍ୟ କରନ୍ତୁ ମୋ କନ୍ୟାକୁ ସ୍ୱର୍ଗପୁରେ ସ୍ଥାନ ଦେବେ ପ୍ରେମ ହେଇଛି ଆଜି କନ୍ୟା ଜନ୍ମ ନେଲା ଯେତେବେଳେ ପ୍ରତ୍ୟାଖ୍ୟାନ କଲେ ଭାଇ କହିଲେ କନ୍ୟା ରତ୍ନକୁ ଧରି ସାଗରିକା ନାରାୟଣଙ୍କ ପାଖକୁ ଯାଇଛି ବିରଞ୍ଚି ନାରାୟଣ ସୂର୍ଯ୍ୟ ନାରାୟଣଙ୍କ ପାଖକୁ ନା ସାଗରିକା ଆଜି ଧରିଛି କନ୍ୟାକୁ ଆଜି ସେ କନ୍ୟାର ଏକବିଂଶ ଦିବସ ନାମକରଣ ହବ ପ୍ରଭାତ ସମୟରେ ରଥ ଉପରେ ବସିଛନ୍ତି ପ୍ରଭୁ ରଥ ଯେତେବେଳେ ଆଗେଇ ଯାଏ ସାଗରିକା କନ୍ୟା ରତ୍ନକୁ ଧରିକି ଡାକିଦେଲା ପ୍ରଭୁଙ୍କୁ ଆପଣ ମାନଙ୍କର ଶଙ୍କରାଚାର୍ଯ୍ୟ କୃତ ଗୋଟେ ଶ୍ଳୋକ ଡାକୁଛି ସାଗରିକା କହିଲା ଏ ନମଃ ସବିତ୍ର ଜଗତ ହେ ବଚକ୍ଷୁ ସେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରିଗୁଣାତ୍ମ ଧାରଣେ ପ୍ରଭୁ ବିରଞ୍ଚି ନାରାୟଣ ଶଙ୍କରାତ୍ମ ଡାକିଲା ପ୍ରଭୁ ଦେଖନ୍ତୁ ଟିକେ ଭଲ କରି ଦେଖି ଦିଅନ୍ତୁ ଆପଣଙ୍କର ଓରସ ଜାତ ମୋର ଗର୍ଭରେ ଦେଇଥିବା ସେ ସନ୍ତାନ ଆଜି ଆପଣଙ୍କୁ ଅପେକ୍ଷା କରିଛି ଆପଣ ଟିକେ ଚାଲି ଆସନ୍ତୁ ନାମକରଣ କରିବା ପାଇଁ ହସିଦେଲେ ସୂର୍ଯ୍ୟ ନାରାୟଣ କହିଲେ ତୁ ମର୍ତ୍ତ୍ୟପୁରର ମାନବୀ ମୁଁ ସ୍ୱର୍ଗପୁରର ଦେବତା ତୁ ଜାଣିଶୁଣୁ ମୋ ଦେହରେ କଳଙ୍କିତ ଦାଗ ଲଗୁଛୁ ମୁଁ କେବେ ତୁମ ପାଖକୁ ଯାଇନି ତୁମ ସହିତ ପ୍ରେମ ହେଇନି ଏଇଠି ସାଗରିକାକୁ କହିଛନ୍ତି ପ୍ରଭୁ ଆପଣ ମାନଙ୍କର ଓଡ଼ିଆ ସାହିତ୍ୟ ଗୋଟିଏ ପଦ ସାଗରିକା କହୁଛି କହିଲା ପ୍ରଭୁ ମୁଁ ପୁରା ଜାଣିଛି ଆପଣ ଆସିଛନ୍ତି ଭଲ କରି ମତେ ଦେଖିଲ କହିଲା ଦେଖି ନ ପାରେ ଯୁବ ଚଲ ମୋ ଜୀବନ କିଣିଲା ଯୋଉ ବଚନଟା ମୋ ଜୀବନ କିଣିଛି ଆଜି ସେଇ ସ୍ୱର ଶୁଣୁଛି ସେଇ ଶବ୍ଦ ଶୁଣୁଛି ପ୍ରଭୁ ଆପଣ ଆସନ୍ତୁ ଟିକେ ନାମକରଣ କରିଦିଅନ୍ତୁ ପ୍ରତ୍ୟାଖ୍ୟାନ କରିଛନ୍ତି ତମେ ଗୋଟିଏ ବେଶିଆ ମନ ଭାଙ୍ଗି ଯାଇଛି ଦେହଟା ମନ ଭିତରେ ଥରି ଉଚିତ ଆତ୍ମା ବିଚଳିତ ହେଇଯାଉଛି ଇଏ କନ୍ୟା ରତ୍ନକୁ ଯଦି ମୁଁ ରଖେ ରାତି ପାଇଲେ ଜଗତ କହିବେ ମୁଁ ଗୋଟେ ବାରଙ୍ଗନା ବେଶିଆ ବୋଲି କନ୍ୟାକୁ ଧରିଛି ମନବୋଧ କରି କ୍ଷୀର ଟିକେ ଦେଇଦଉଛି କହିଲା ଆଜି ଝିଅକୁ ମାରିବି ମୁଁ ମରିବି ସାଗର ଭିତରେ ପଶି ଯାଇଛି ମୀନକନ୍ୟା ସାଗରିକା ଡାକିଲା ମା ମତେ ଜନ୍ମ ଦେଇଥିଲୁ ଏବେ ତୋରି କୋଳକୁ ମତେ ନେ ଆଉ ମୋ କନ୍ୟାକୁ ବି ନେ ଯେତେବେଳେ କନ୍ୟାକୁ ଧରି ଆଜ୍ଞା ଜଳ ଭିତରେ ସାଗର ଭିତରେ ପଶେ ଠିକ ଏଇ ସମୟରେ ହାତରେ ଧନୁସର ଧରି ମୁଣ୍ଡରେ ପଗଡି ବାନ୍ଧି ଗୋଟେ ସୁନ୍ଦର ପୁରୁଷ ଗୋଟେ ସୁନ୍ଦର ପୁରୁଷ ହୁଏତ ସାଗର ବେଳାର ଥିବା ନିଘଞ୍ଚ କାନନ ଭିତରେ ଶିକାର କରିବା ପାଇଁ ବାହାରି ଯାଇଥାଏ ସେଇ ପୁରୁଷ ଦେଖି ଦେଇଛି ପାଣି ଭିତରେ ଜଳ ଭିତରେ ଗୋଟିଏ ମା ହୁଏତ ଗୋଟିଏ ଛୁଆଟାକୁ ଧରି ପଥଳ ସାଗର ଭିତରକୁ ପଶି ପଶି ଚାଲିଛି ଡାକିଦେଲା ଅଦୂରରେ କହିଲା ମା ହେ ମା ସାଗରିକା ଜୀବନ ଭିତରେ ମା ବୋଲି କଣ ଜାଣିନଥାଏ ଆଜି ନୂଆ କରି ଛୁଆଟିଏ ଜନ୍ମ ଦେଇଛି ବୁଲିକି ଚାହିଁଦେଲା ପଛକୁ ହେଲା ମତେ କି ଡାକୁଛି କି ଯେତେବେଳେ ବୁଲିକି ଚାହିଁଦିଏ ସାଗରିକାର ମନ ଭିତରେ ଥିବା ଯେତିକି ଅଶାନ୍ତି ଯେତିକି କ୍ରୋଧ ଥିଲା ପଦିଆ ଡାକରେ ସାଗରିକାର ମନଟା ପରିବର୍ତ୍ତନ ହେଇଯାଇଛି ଚାହିଁଲା ବୁଲିକି ଚାହିଁଲା ପିଲାଟି ଆସିଲା ପାଖରେ ପହଞ୍ଚିଲା ସୁନ୍ଦର ପୁରୁଷ ଏଇଠି ସାଗରିକା କହିଛି କହିଲା ତମେ କିଏ ନା ମୁଁ ଯିଏ ହୁଏ ତୁ କହ ମା କାହିଁକି ପାଣି ଭିତରେ ପଶିଛୁ ନା ଏ କନ୍ୟା ରତ୍ନଟା ମୋର ମୁଁ ଆକୁ ମାରିବି ନା କାହିଁକି ହେ ମା ରହ ମା ରହର କହି ସାଗରିକା ପାଖରେ ପୁରୁଷ ପୁଅ ପ୍ରବେଶ କଲା ମା ପାଖରୁ କନ୍ୟାଟିକୁ ଦେଖିବା ଉଦ୍ଦେଶ୍ୟରେ ଯେତେବେଳେ ହାତ ବଢେଇ ଦିଏ ଆଜ୍ଞା ବୁଝି ପାଇଲାନି ମା ପିଲାଟାକୁ ବଢେଇ ଦେଇଛି କହିଲା ନେ କିନ୍ତୁ ଏ ପିଲାକୁ ମୁଁ ମାରିବି ପିଲାକୁ ଧରିଛି ସେଇ ସୁନ୍ଦର ପୁରୁଷ ଏଇଠି ସାଗରିକା ପଚାରିଲା କହିଲା ହେ ଆରେ ପୁଅ ତୁ କିଏ ନା ମୁଁ ହଉଛି ଗୟା ମୋ ତୋ ବାପା କିଏ ମୋ ପ୍ରତି ପ୍ରଶ୍ନ ଥିଲା ଗୟା ଯିଏ ତାଙ୍କ ମାଙ୍କ ନାଁ କଣ ତାଙ୍କ ବାପା ନାଁ ହଉଛି ତ୍ରିପୁରାସୁର ମା ନାଁ ହଉଛି ପ୍ରଭାବତୀ ଏଇଠି ସେ ଗୟା ଚାନ୍ଦ କହୁଛି କହିଲା ମୁଁ କିଏ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ